ଏଇଠି ଦେଖନ୍ତୁ ମତେ କାଇଁ ଦେଇ ଦଉଛୁ ନୋ ନୋ ହେ ମୋର ସେ କିସ ହେଲା ଏ ଦେଖୁଛୁ ନା ଦେଇ ଦଉଛି ତା କୁରୁକୁଟା ମତେ ନେ ଦଉ କୁରୁକୁଟା ନା ଦଉ କୁରୁକୁଟା ଖାଇ ଦେ ନା ନେଇ ଏ ତ ସର୍ଦ୍ଧାରେ ଦଉଛି ନେଇ ଯା କୁରୁକୁଟା ଦେ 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 ତୋ କୁରୁକୁଟା ଆମେ ଦେଇ ଯାଇ ଦଉ ନୋ ଗାଇ ଦେଖନ୍ତୁ ତା କୁରୁକୁରି ନେଇଗଲା ଆଜି ଟାଇଟେଲ ପଡ଼ିବ କୁରକୁରି ଚୋରି କୁରକୁରି ଚୋର ଗାଇ ଦେଖନ୍ତୁ ଇଏ ହେଉଛି କୁରକୁରି ଚୋର ଦେଖାନ୍ତୁ ମୁହଁଟା ଦେଖ କ'ଣ ପାଇଁ କୋଉ ପରିସ୍ଥିତି ନେଇକି ଆପଣ କୁରକୁରି ଚୋରି କଲେ କୁହନ୍ତୁ କରିବା ପଇସା ପତ୍ର ନାହିଁ ସେ ଟଙ୍କା କେ ଶେଷରେ ଟଙ୍କା କେ କୁରକୁରି ଚୋରି କଲ ଶେଷରେ ଏଇ ଟଙ୍କା କେ କୁରକୁରି ଚୋରି କଲୁ ସେଠି କୁରକୁରିଟା ଆପଣ ଦେଖେଇଦେବେ ଆପଣ ହଉ ଦେଖନ୍ତୁ ଗାଇ ସାହୁ ଜଣେ ଆମର ଆସିଛନ୍ତି ଏଠି କାନା ଆପଣ ଦେଖିଥିବେ କମ୍ପ୍ୟୁଟର କ୍ଲାସ ଭିଡ଼ିଓ ଆକୁ ଦେଖିଥିବେ ଦେଖନ୍ତୁ ପୁରା ଆର୍ମି କଟ୍ କାଟିଛନ୍ତି କାନା ଟିକେ ଆଡ଼େ ଅନା ତ ଗାଇ ଦେଖନ୍ତୁ ପୁଣି କୁରକୁରି ଛଡ଼ଉଛି ଟଙ୍କା ଗାଇ କୁରକୁରି ଶେଷରେ ଛଡ଼ଉଛି ଗାଇ ଦେଖନ୍ତୁ କାନାକୁ ନାଦ ମାରୁଛି ମାଉସୀ ଆପଣ ସବୁଦିନ ଏଇ ଯେ ବନ୍ଧା ହେଇକି ରହୁଛନ୍ତି ଆପଣ କିଛି କହିବେ ତୋ ହାତରେ କୁରକୁରି ନାଗିଥିଲା ତ ତୋ ହାତରେ କୁରକୁରି ନାଗିଥିଲା ସେଥିପାଇଁ ଖାଇଲା ତ ଗାଈ ଦେଖନ୍ତୁ ତାକୁ କୁରକୁରି କୁରକୁରି ଦଉଛି ସେ ଗାଈ ଖାଉନି କୁରକୁରି ତାକୁ ଜବର ଦଉଛି ଦେଖନ୍ତୁ ଶଙ୍ଖା ଆସିଗଲା ମନ ଦୁଃଖରେ ଶଙ୍ଖା ଶଙ୍ଖା ଯିଏକି ମୋବାଇଲ ପାଇଁ ଅଳି କରୁଛନ୍ତି ଘରେ କିନ୍ତୁ ମୋବାଇଲ ତାଙ୍କ ଘରେ ଦଉନାହାନ୍ତି ଛୋଟ ଛୁଆଟା ପାଠ ପଢିବା ବୟସରେ ମୋବାଇଲ ସେ ପତର ଆଣିକି ଆସିଥିଲା ଘରୁ ଖୋଇବା ପାଇଁ ଦଶମ ପରୀକ୍ଷା କିନ୍ତୁ କହୁଛନ୍ତି ମତେ ଘୁଷୁରୀ 4-6 ଖଣ୍ଡେ କିଣିଦିଅ ମୁଁ ରଖିବି ମହାନ ପୁଣ୍ୟ କାମ କରୁଛନ୍ତି ଏବେ ଶଙ୍ଖାର ମନ ପୁରା ଦୁଃଖ ଗାଈ ଶିଙ୍ଗ ମାଗିଦେବେ ସେ ରାଗ ଆସି ଗାଈ ପାଖରେ ସୁଝୁଛନ୍ତି ଶଙ୍ଖା କିଛି କୁହନ୍ତୁ ଆଜି ଆପଣଙ୍କର ଏତେ ମନ ଦୁଃଖ କ'ଣ ପାଇଁ ଗାଈ ସହିତ ଲଢ଼େଇ କରୁଛି ରାଗି ଯାଇଛି ଆଜି କ'ଣ କହିବ କିଛି ଜାଣିପାରୁନି ଗାଈ ଗାଈ କହୁଛ ଛାଡ଼ ମାରିଦେବ କାଶି କାଶି ବୁଢ଼ା ହେଇଗଲାଣି ଗାଈ ଦେଖନ୍ତୁ ଶଙ୍ଖା ଏବେ ଆସିଗଲେ ଶଙ୍ଖା କିଛି କହିବେ ମନ ଦୁଃଖ ଶଙ୍ଖାର ସେଥିପାଇଁ କିଛି କହୁନାହାନ୍ତି ଧୀରେ ଧୀରେ ଗତିବାଦ ବଦଳି ଯାଉଛି ଖାଲି କାଶୁଛି ଗୋଟେ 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 କ'ଣ ଗୋଟେ ଡାଇଲଗ୍ ଅଛି କହ ଶଙ୍ଖା ଆଖିରେ ପୁରା ଲୁହ ଛଳ ଛଳ ଦେଖନ୍ତୁ କାନବୁଆ ମତେ ଆଜି ମାଡ଼ ଖୋଇଦେଇଛି ଖୁଖାଳେ କିଛି ଆଉ କହି ହଉନି ପଦରୁ ଆଖିରେ ଲୁହ ଝଳ ଝଳ ମନ ଦୁର୍ବଳ ଦେହ ଦୁର୍ବଳ ଏ କାନବୁଆ ନେଇକି ଆଜି ମୁଁ ମାଡ଼ ଖାଇଛି ଗୁଣୁ ଗୁଣୁ କହି ମତେ ଦାନ୍ତ ନିକାଡ଼ୁଛି ଦେଖନ୍ତୁ ତାର ନାଁ ହଉଛି କାନବୁଆ ମୋ ତଣ୍ଟି ଆଜି ଆମେ ଚଢିଗଲେ ମୁଁ ପୁରା ଭାବିନି ମୁଁ ପୁରା ଟିକଟ କାଟିଦେଲି କେମିତି ଥିଲା ସେ ମୁହୂର୍ତ୍ତ ଆମେ ଜାଣିପାରୁଛୁ ଆପଣ ଏତେ କଷ୍ଟ କରୁଛନ୍ତି ଆପଣ କ'ଣ ପାଇଁ ମାନେ ଏତେ ମନ ଦୁଃଖ କରୁଛନ୍ତି ଘରେ ମୋବାଇଲ ଦେଉନା ତମକୁ ବି ଦିଆ ହଉନି ତମକୁ ଯେତିକି ପଚରା ସେତିକି କହୁଛି ତମେ ଆଜି ମନ ଦୁଃଖ ଏତେ ମାନେ ଏତେ ମାନେ ଏତେ ଭକ୍ତି ସହକାର ମନ ଦୁଃଖ କାହିଁ କରୁଛନ୍ତି ଦେଖନ୍ତୁ ଟୋପିଟା କେମିତି ପିନ୍ଧିଛି କାନ ବୁହା ପୁରୁପୁରି ତା ନାଁ ମୁଁ ଗୋଟିଏ ଗୋଟିଏ ଏଇଠି କହିଛି ତୋ ନାମ କହୁଛି ମୁଁ କାନା ଆଇନା ଆଇନା ସବୁ କହିବି ତୁ ଯାଉନୁ ମୁଁ ଗୋଟେ କଥା ଏଠି କହିବି ତାପରେ ମୁଁ କ'ଣ ଭିଡିଓ ଦେଖିବି
ଫାଷ୍ଟ ହେଉଛି ତା ନାଁଟା ହେଉଛି ପିକି ଆଇ ଫିକି ଆଇ ବୋଲି ଆମ ଗାଁ ମୁଁ ସବୁ କହିଦେବି ତୋ ନାଁ ପୁରା ତୋ ନାଁ ପୁରା ରହିଲେ ପବ୍ଲିକ ଘରେ ଜାଣିବ ନା ନାହିଁ ଯେମିତି ମନୋରୀ ଗୁନୁରୀ କହିବି ମୋତେ କିଛି କହିବି ନା ତ ମନୁରୀ ଆଇ କହୁନୁ ମୋ ଭାଇଟା ପଛରେ ନା ଦିଦି ମନୁରୀ ଆଇ ପିକି ଆଇ ନାଣ୍ଡୁ ଆଇ ଭୁରୁଭୁରି ଆଇ ଆଉ ଭୁଆ ଆଇ ଆଉ ଆପଣ କହିବେ ଆଜ୍ଞା ତୋ ଟାଇମ୍ ହେଲୁଣି ନମସ୍କାର ଆପଣ ଏତେ ଭଲ ଭିଡିଓ ବନାଉଛ ଥିବାରୁ ଆପଣଙ୍କୁ ଏଇ ଗିଫ୍ଟଟା ଆଜ୍ଞା ମୁଁ ଆଉ କାହିଁ ନେମି ତମେ ନେଇ ଯାଉଛି ଆପଣ ଗିଫ୍ଟଟା କେମିତି ଲାଗିଲା ଶୁଣ ଏଇଟା କି ଗିଫ୍ଟଟା ଗିଫ୍ଟ ବିସ୍କୁଟ ଗିଫ୍ଟ ବହୁତ ଇଂଲିଶ କହୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ନିବେଦନ ଆପଣ କିଛି ଗାଲୁଆଙ୍କର ବାରବାଟି ଚାଷ ତା ବିଷୟରେ ଆପଣ କିଛି କହିପାରିବେ ଆଳୁ ଗାଲୁଆଙ୍କ ବାରବାଟି ଆପଣ କିଛି ହିନ୍ଦୀରେ କୁହନ୍ତୁ ଆଫଗାନିସ୍ତାନ ଇନ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ ହେଡିଂ ନ୍ୟୁଜ୍ ଆପଣ କହିବେ ଆମ ଗାଁରେ ଦୁଇଟା କୁକୁଡ଼ା ଆସନ୍ତି ରାତି ଶୋଇ ଦେଉନାହାନ୍ତି କୁଆଡ଼େ ଗଲେ ସେ କାଇଁ କାଇଁ ହେଉଛି କୋଉଠି ପୁଣି ପଇସା ସିଏ ଓ ହେଟି ରଖିଦେଉନି ତା ଘରେ ପହଞ୍ଚି ଆରେ ଯୋଉ ତଳ ସାହିରେ ପହଞ୍ଚି କୁକୁଡ଼ା ରଖିଛି ତମ ଦେଖିବୁ ପରେ ଗାଲ କଥା କାଲି ଆମେ କଥା ହେଇକି ଅଛି ଆଣନ୍ତୁ ମତେ ସିଏ ଆଜି ମାରିଦେଲା କହିଦେଇକି ମିଛ ସତ ଆଜ୍ଞା ନମସ୍କାର ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି ଗୋଟେ ଲୋକଟେ ଆଜି ରକେଟ ଖାଇଦେଇଥିଲା ରକେଟ ଖାଇଦେଇଥିଲା ଏମିତି ବାନ୍ତି କଷିକି କଲା ଯେ ବାନ୍ତିରେ ପୁରା ଘର ଭସେଇଦେଲା ନିଜେ ଆମ୍ବୁଲାନ୍ସ ଡକେଇଲା ନିଜେ ହସ୍ପିଟାଲ ଗଲା ଡାକ୍ତର ଯେତେବେଳେ ତାକୁ ଡାକ୍ତରମାନେ ଯେତେବେଳେ ତାକୁ ପଚାରିଲେ କିରେ କ'ଣ ଖାଇଛୁ ସେ କହିଲା ମୁଁ ରକେଟ ଖାଇଛି ଡାକ୍ତର କହିଲେ ଉଡ଼ାଜାହାଜ ଖାଇଦେଲି ଲୋ ସିଏ ଆଇଲା ସ୍ତ୍ରୀ ଆ ନମସ୍କାର ମୁଁ ଆଜି କ'ଣ କରୁଛି ମୁଁ ଆଜି କ'ଣ କରୁଛି ମୁଁ ନିତିଦିନିଆ କାମ ମୁଁ ଆପଣମାନଙ୍କୁ ଆଜି ହିନ୍ଦୀରେ କହିଲି ରାତ ହୋ ଗେ ଆମ ସୋ ଗେ ସୋ ଗେ ରୁ ଫେରେ ଉଠ ଗେ ସକାଳୁ ପରେ ସକାଳୁ ପରେ ଫେରେ ବ୍ରଶ କରିଲେ ବ୍ରଶ କରିଦେ କରିଦେଇକି ଆମ ନିତ୍ୟକର୍ମ ସାରିଦେଇକି ପଖାଳ ଖାଇ ଦେଇକି ସ୍କୁଲ ଯାଇଁକେ ସ୍କୁଲରୁ ଆଜିଙ୍ଗେ ତଳ ସାହି ଯାଇଁକି ଟିକଟ ଖେଳିଙ୍ଗି ଟିକଟ ଖେଳିଙ୍ଗେ ଖରାବେଳ ଯାଇଙ୍ଗେ ସେତେବେଳେ ଶୋଇଙ୍ଗେ ସ୍କୁଲରୁ ଫେର ସକାଳୁ ଉଠେଇଲେ କ'ଣ କରେଙ୍ଗେ ଆଉ ଆଜି ତ ଟ୍ରେନ୍ ହେଉଗେ ରହିଛି ନେଇକେ ଆପଣ ଏତେ ଜୋର କାହିଁ କାହିଁ କହୁଛନ୍ତି ଆମେ ଜଣ ସସିଆ କରେଙ୍ଗେ ଆପଣ କ'ଣ କହିଲେ ଆପଣ ବୁଝିପାରିବେ ସେଟା ହେଉଛି ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ରହୁଛି ନମସ୍କାର